ନମସ୍କାର। ଜୟପୁର ସାହିତ୍ୟ ପରିବାରର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମ ନିକଟରେ ଆଜ୍ଞା ଆଜି ଜଣେ ଅଛନ୍ତି, ଜଣେ ଗୃହିଣୀ। ଆମେ ଆଜିର କାର୍ଯ୍ୟକ୍ରମ ଓଡ଼ିଶାର ସମସ୍ତ ମହିଳାଙ୍କୁ ଡେଡିକେଟ୍ କରୁଛୁ, ଯେଉଁମାନେ ଘରର ଚାରିକାନ୍ଥ ମଧ୍ୟରେ ରହି ଜଣେ ଜଣେ ମଣିଷ ତିଆରି କାରଖାନାର ସେମାନେ ହେଉଛନ୍ତି ମ୍ୟାନେଜିଂ ଡାଇରେକ୍ଟର। ଆଉ ସେମିତି ଆମ ନିକଟରେ ଆଜି ଅଛନ୍ତି ବାଲିମେଳାରୁ ଶ୍ରୀମତୀ ଅର୍ଚ୍ଚନା ପଟ୍ଟନାୟକ, ତାଙ୍କ ସହ ଆଜି ମନ ଖୋଲି ଆଲୋଚନା କରିବା। ମ୍ୟାଡ଼ାମ ସ୍ୱାଗତ। ପ୍ରଥମେ ନମସ୍କାର ପରିଚୟ ଦିଅନ୍ତୁ। ଆଜ୍ଞା, ମୋ ନାଁ ଅର୍ଚ୍ଚନା ପଟ୍ଟନାୟକ, ଆପଣ କହିସାରିଲେଣି। ଆଉ ମୁଁ ବାଲିମେଳାରେ ରହୁଛି ବିବାହ ପରେ। ମୋର ବାପାଙ୍କ ନାଁ ଅନଙ୍ଗ ମୋହନ ପଟ୍ଟନାୟକ, ସେ ସ୍ୱର୍ଗୀୟ ସ୍ୱର୍ଗତ, ମା ବି ଚାଲିଗଲେଣି। ଆମ ଗାଁ ହଉଛି ପୋଲସରା, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ମୁଁ ଏଠାରେ ମୋ ସ୍ୱାମୀଙ୍କ ସହ, ତାଙ୍କ ପିଲାମାନଙ୍କ ସହ ଏଠାରେ ବାସ କରୁଛି। ଆଉ ମୋ ବଡ ପୁଅ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଅଛି ତାମିଲନାଡୁରେ, ସେ ସେଠି ରହୁଛି। ବିବାହ ସରିଲାଣି, ସାନ ପୁଅ ବିଟେକ୍ କରି ଏବେ ମୋ ପାଖରେ ଅଛି। ଠିକ୍ ଅଛି ମ୍ୟାଡମ୍, ଆଉ ଆପଣଙ୍କ ଶିକ୍ଷା ସମ୍ବନ୍ଧରେ କିଛି ସୂଚନା ଦିଅନ୍ତୁ। ମୁଁ ସେ ସମୟରେ ମାନେ 87 ମସିହାରେ ମୁଁ ଏମକମ୍ ପାସ୍ କଲି। ସେତେବେଳର ଶିକ୍ଷା ବ୍ୟବସ୍ଥା ବି ଏମିତି ଥିଲା। ମୁଁ ଏଠାରେ ଆଇକମ୍ ପାସ୍ କଲା ପରେ ପ୍ରାଇଭେଟରେ ଦେଲି ବିକମ୍, ମାନେ ବିକମ୍ ପଢୁଛୁ କଲେଜରେ, ଦେଖିଲା ବେଳକୁ ଥାର୍ଡ ଇୟର ବେଳକୁ ଉଠିଗଲା। ସେତେବେଳେ ଆଇକମ୍ ବିକମ୍ ହେଇପାରିଥିଲା, ଉଠିଗଲା। ସେଠୁ ମୁଁ ସେ ପ୍ରାଇଭେଟରେ ଭଞ୍ଜନଗର କଲେଜରେ, କେସିବି କଲେଜରେ ଦେଲି, ବୁଝିଲେ। ତାପରେ ପାସ୍ କଲା ପରେ କ'ଣ କରିବି, ବାହାଘର କରିଦେବେ ବାପା ମା କହିଲେନି, କ'ଣ କରିବା, ବହୁତ ଚିନ୍ତା। ନାଇଁ ଏମକମ୍ କରିବି, ଏତେ ଭଲ ମାର୍କ ରଖି ପାସ୍ କରିଛି, ଏମକମ୍ କରିବିନି, କଲି ବରହମପୁର ୟୁନିଭର୍ସିଟି। ସେଠି ମୋର 87 ମସିହାରେ ମୁଁ ପ୍ରାଇଭେଟରେ ପରୀକ୍ଷା ଦେଇକି ଏମକମ୍ ସରିଲା। ତାପରେ ଷ୍ଟେନୋଗ୍ରାଫି ବି କମ୍ପ୍ଲିଟ୍ କଲି। ତାପରେ ମୋର ଚିତ୍ରଶିପ କରୁଥିଲି, ଛାଡ଼ିଦେଲି ବିବାହ ପରେ ଛାଡ଼ିଦେଲି, କାରଣ ମୁଁ ପୁରା କନସେନଟ୍ରେଟ କରିବାକୁ ଚାହିଁଲି ମୋ ଘର ପରିବାର। କାରଣ ଶ୍ୱଶୁର ବହୁତ ବୟସ୍କ ଲୋକ, ତାଙ୍କୁ ଠିକ ସମୟରେ ତାଙ୍କ ଯତ୍ନ ନେବା ଦରକାର। ମୋର ଗୋଟେ ଜଏଣ୍ଟ ଫ୍ୟାମିଲି ଥିଲା, ତେଣୁ ମୁଁ ସେଥିରେ କନସେନଟ୍ରେଟ କଲି। ଭାବିଲି ଯୋଉଠି ରହିଲେ ବି ମୋ ଘରକୁ ମୋ ଯତ୍ନ ନେବାଟା ହଉଛି ସବୁଠୁ ବଡ ଦାୟିତ୍ୱ ବିବାହ ପରେ, ସେଥିପାଇଁ ମୁଁ ସେଥିରେ କନସେନଟ୍ରେଟ ରହିଲି। ବହୁତ ସୁନ୍ଦର କଥା ମ୍ୟାଡମ୍, ଆଉ ସାର୍ ଓ ପରିବାର ବିଷୟରେ କିଛି ସୂଚନା ଦିଅନ୍ତୁ। ହଁ ସାର୍, ସାର୍ ଏଇ ବାଲିମେଳା କଲେଜ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କଲେଜରେ, ସେ ପ୍ଲସ୍ ଥ୍ରୀ ଡିପାର୍ଟମେଣ୍ଟରେ ଡେମୋନ୍ଷ୍ଟ୍ରେଟର୍ ଅଛନ୍ତି, ଫିଜିକ୍ସ ଡେମୋନ୍ଷ୍ଟ୍ରେଟର୍ ଅଛନ୍ତି। ଆଉ ମୋର 2ଟି ପୁଅ, ବଡ଼ ପୁଅ ତ ବିବାହ କରିଛନ୍ତି, ସାନ ପୁଅ ଆମ ପାଖରେ ଅଛନ୍ତି, ଆଉ ବିଟେକ୍ ପରେ ଅଛନ୍ତି। ଆଉ ଆପଣ ଜଣେ ସୁସାହିତ୍ୟିକ, ଆପଣଙ୍କ ଲେଖାମାନ ଆମେ ବିଭିନ୍ନ ପତ୍ର ପତ୍ରିକାରେ ପାଉ, ଆଉ କବିତା ଲେଖିବା ପାଇଁ ଆପଣଙ୍କ ପ୍ରେରଣା କିଏ, ଆଉ ଜଣେ ସଫଳ କବି ହେବା ପାଇଁ କେଉଁ ସବୁ ଗୁଣ ଥିବା ଆବଶ୍ୟକ? ହଁ, କବିତା ମୁଁ ଛୋଟବେଳୁ ଲେଖାଲେଖି କରୁଛି, ବା 12-13 ବର୍ଷ ବୟସରୁ ମୁଁ ଲେଖୁଛି, ଲେଖି ଆସୁଛି ଆଜି ପର୍ଯ୍ୟନ୍ତ। ପ୍ରେରଣା ସେମିତି କିଛି, ସେ ଛୋଟବେଳରେ ପ୍ରେରଣା ମୁଁ ସେମିତି କିଛି ଭାବିନି କି ସିଏ ମୋତେ କହିନାହାନ୍ତି ତୁ ଲେଖ ବୋଲି। ମୁଁ କେବଳ ରେଡିଓ ଆଉ ରେଡିଓର ପ୍ରୋଗ୍ରାମ ଯାକ ଶୁଣୁଥିଲି, ବିଦ୍ୟାଳୟ କାର୍ଯ୍ୟକ୍ରମ ଶୁଣୁଥିଲି, ସେଥିରେ ଅଂଶଗ୍ରହଣ କରୁଥିଲି ବିଦ୍ୟାଳୟ କାର୍ଯ୍ୟକ୍ରମରେ। ତେଣୁ ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଆମର ସୁନାଗଡ଼ା ସ୍କୁଲରେ ପଢୁଥିଲି, ସେଠୁ ଆମେ ଜୟପୁର ରେଡିଓ ଷ୍ଟେସନ ଯାଇ ପ୍ରୋଗ୍ରାମ ଦେଉଥିଲୁ ଷଷ୍ଠ ସପ୍ତମ ଶ୍ରେଣୀ ପଢ଼ିଲା ବେଳେ। ତାପରେ ମୁଁ ବାଲିମେଳା ଆସିଲା ପରେ ବି ମୁଁ ବାଲି ଇଏ ଜୟପୁର ରେଡିଓ ଷ୍ଟେସନରେ ପ୍ରୋଗ୍ରାମ ଯାକ ଦେଉଥିଲି। ଏବେ ଏମିତି ଚାଲୁ ଚାଲୁ ମୋତେ ଲେଖିବାକୁ ବହୁତ ଇଚ୍ଛା ହେଲା। ସ୍କୁଲ କ୍ୟାରିୟରରେ ମୋର ଶିଶୁ ପ୍ରଭା ଅର୍ଜୁନ ନାଲା, ସ୍ୱର୍ଗତ ଅର୍ଜୁନ ନାଲା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ତାଙ୍କର ବହିରେ ମୋର ପ୍ରଥମ ଶିଶୁ ପ୍ରଭା ବହିରେ ମୋର ଲେଖା ବାହାରିଲା। ସେତେବେଳେ ମୁଁ 8th 9th ପଢ଼ିଲିନି। କୋଉ ମସିହା ତାପରେ କଥା ସେ? ଆଜ୍ଞା, କୋଉ ମସିହାର କଥା ସେ? ଏଇଟା ହଉଛି 80 ମସିହାର କଥା। ତା ଆଗରୁ କିନ୍ତୁ ମୁଁ ଲେଖୁଥିଲି, କିନ୍ତୁ ପ୍ରଥମ ଲେଖା ମୋର 80 ମସିହାରେ ପ୍ରକାଶିତ ହେଲା। ତାପରେ ମୋତେ ଆଗ୍ରହ ଲାଗିଲା, ସମସ୍ତେ ପ୍ରଶଂସା କଲେ, ସ୍କୁଲରେ ବହୁତ ଭଲ ପାଇଲେ, ତୁ ଏତେ ବଢିଆ ଲେଖୁଛୁ, ତୁ ଆହୁରି ଲେଖ ବୋଲି କହିଲେ। ହେଲେ ପ୍ରଥମେ ପ୍ରଥମେ ମୁଁ ମୋର ନିଜର କେବଳ ଘର ଭିତରେ ମୋର ସୀମିତ ଲେଖା ରହୁଥିଲା, କେବଳ ପରିବାରକୁ ନେଇ ଲେଖୁଥିଲି, ବାପା ମା ଭାଇ ଭଉଣୀ ଯାହାକୁ ଦେଖୁଥିଲି ପାଖରେ, କି ଦିନେ ଆମର ଚାକରାଣୀ, ଆମର କୁକୁର, କି ଆମର ଶୁଆ, ଏଇମାନଙ୍କ ଉପରେ ଟିକେ ଟିକେ ଲେଖୁଥିଲି। ତାପରେ ମୁଁ କ'ଣ କଲି ନା, ବାହାରକୁ ଯେତେବେଳେ ଗୋଡ଼ କାଲି ବାହାର ସମସ୍ତଙ୍କ ସାଥିରେ ମିଶିଲି, ମୋତେ ଭଲ ଲାଗିଲା। ମୁଁ ସେମାନେ ସାଙ୍ଗସାଥି ମାନଙ୍କ ବିଷୟରେ ଲେଖିଲି, ପରିବେଶ ବିଷୟରେ ଲେଖିଲି, କି ଆମର ଅନ୍ୟମାନଙ୍କ ବିଷୟରେ ମୁଁ ଲେଖିବା ଆରମ୍ଭ କଲି। ମାନେ ପରିବା ବିକାଳିଠୁ ଆରମ୍ଭ କରି ମୁଁ ଅନ୍ୟମାନଙ୍କ ବିଷୟରେ ଲେଖିଲି। କିନ୍ତୁ ଗୋଟେ ବଡ କଥା ହେଲା, ମୋର ସମସ୍ତ ଲେଖା ପ୍ରାୟ ନାରୀମାନଙ୍କ ପାଇଁ ଲେଖିବାକୁ ମୋତେ ବେଶୀ ଭଲ ଲାଗେ। ଆଉ ନାରୀମାନଙ୍କର ଦୁଃଖ ଜଞ୍ଜାଳ, ତାଙ୍କର ଯନ୍ତ୍ରଣା,
ସେଇଟାକୁ କେମିତି ମୁଁ ଗପ କବିତା ମାଧ୍ୟମରେ ଫୁଟେଇବି ସେଇଆ ମୋର ସବୁବେଳେ ଚେଷ୍ଟାରତ। ଆଉ ସେଇ ଗପ ଗୁଡାକ ମୁଁ ବି ଲେଖିଛି, କିନ୍ତୁ ଗପ ଠୁ କବିତା ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। କବିତାରେ ମୁଁ ନିଜକୁ ଭଲ ଭାବେ ଫୁଟେଇ ପାରିଛି ବୋଲି ଅନୁଭବ କରିପାରେ। ଆମେ ଗୋଟେ ଇଣ୍ଟରଭ୍ୟୁରେ ଆପଣଙ୍କ କଥା ଶୁଣୁଥିଲୁ ମ୍ୟାଡମ, ସେଠି ଆପଣ ନିଜ ବଗିଚାର ଗଛମାନଙ୍କ ବିଷୟରେ ସୂଚନା ଦେଇଛନ୍ତି, ସେ ବିଷୟରେ କିଛି କହିବା ହଁ ହେବେ? ହଁ ମତେ ସମସ୍ତ ନାରୀମାନେ ତ ଟିକେ ମୁଁ ଭାବୁଛି ପ୍ରକୃତି ପ୍ରେମୀ, ତ ସାହିତ୍ୟିକା ବା ଜଣେ ଲେଖିକା ମାନେ ସେ ତାର ପ୍ରକୃତିକୁ ନିଶ୍ଚିତ ଭାବରେ ଭଲ ପାଉଥିବ। ଆଉ ମୁଁ ତ ସମସ୍ତ ମାନେ ମଣିଷ ମାନଙ୍କୁ ବି ବହୁତ ଭଲ ପାଏ, ସମସ୍ତଙ୍କୁ ସବୁ ସମ୍ପର୍କକୁ ମୁଁ ବହୁତ ଭଲ ପାଏ, ସମ୍ମାନ ଦିଏ। ମୁଁ ବସ୍ରେ ଯାଏ କି ରାସ୍ତାରେ ଯାଏ ଯୋଉଥିରେ ଯାଏ ନା କାହିଁକି, ମୁଁ ସମସ୍ତ ନାରୀ ସମ୍ପର୍କକୁ ସମସ୍ତଙ୍କ ସାଥିରେ ସମ୍ପର୍କ ରଖିବାକୁ ଭଲ ପାଏ। କାରଣ ମୁଁ ଲେଖିବାକୁ ପ୍ରେରଣାଟା ମୂଳ ପ୍ରେରଣା ସେଇମାନଙ୍କୁ ହିଁ ପାଇଛି, ସେମାନେ ହିଁ ମୋର ଆଜି ବଢିବାର ମାନେ ମୂଳ ଅଂଶୀଦାର ସେମାନେ ମୋ ଲେଖାବାର। କାହାର ଦୁଃଖ ଦେଖିଲେ ଯେମିତି ଭାଙ୍ଗି ପଡେ, ସେଇଟା କେମିତି କବିତାରେ ଲେଖିବି ବୋଲି ଭାବି ପୁଣି ଗୋଟେ ଛୋଟିଆ ଫୁଲଟିଏ ଫୁଟିଲେ ମୋତେ ଏତେ ଆନନ୍ଦ ଦିଏ। ମୁଁ ସେ ଫୁଲଟିଏ ବିଷୟରେ ଲେଖିବାକୁ ଭଲ ପାଏ କି ଛୋଟ ଝିଅଟିଏ ଦେଖିଲି ତା ବିଷୟରେ ମଧ୍ୟ ଲେଖିବାକୁ ଭଲ ପାଏ। ମୁଁ ଏବେ କହିବାକୁ ଯାଉଛି ଯେ ବର୍ତ୍ତମାନ ନାରୀ ସମସ୍ୟାକୁ ଧରିକି ମୁଁ ଗୋଟେ କବିତାରେ ଲେଖିଥିଲି, ଯେମିତି ସଭ୍ୟତାର ଚରମ ଶିଖରେ ଆଜି ନାରୀ, ସଭ୍ୟତାର ଚରମ ଶିଖରେ ବହୁତ ଆଗକୁ ଉଠି ଯାଇଛି, ତଥାପି ନାରୀ ଜଳୁଛି ଅରଣ୍ୟରେ, ଘରେ, ଅନ୍ଧାରରେ, ଆଲୋକରେ, ସମସ୍ତ ପରିସ୍ଥିତିରେ, ସବୁ ଜାଗାରେ ନାରୀ ଜଳୁଛି। ବିଜୟର ଧ୍ୱଜା ତଳେ ବୀରଦତ୍ତ ଛିଡ଼ା ହୋଇ ମଧ୍ୟ ନାରୀ ଜଳୁଛି, ମାଘର ହାଡ଼ଭଙ୍ଗା ଶୀତରେ ନାରୀ ଜଳୁଛି, ଗ୍ରୀଷ୍ମର ପ୍ରଚଣ୍ଡ କିରଣରେ ମଧ୍ୟ ନାରୀ ଜଳୁଛି। ନାରୀ ଜଳୁଛି ସବୁବେଳେ ଅହ୍ନେଇ ନିଆଁ କରି, ହୃଦୟର ତାପ ଭିତ ତାକୁ ଜଳଉଛି ବାରମ୍ବାର, ହୃଦୟର ନିଆଁ ଭିତ ତାକୁ ଜଳଉଛି ବାରମ୍ବାର, ନାରୀକୁ ପଳ ପଳ କରି। ବସ୍ଷ୍ଟାଣ୍ଡ ପଛ, ପିକନିକ୍ ସ୍ପଟ ପଛ, ପିକନିକ୍ ସ୍ପଟରେ ଏମିତି ବିଭିନ୍ନ ବିଭିନ୍ନ ଜାଗା, ହାଟ ବାଟ ସବୁଠି ଜଳୁଥାଏ ନାରୀ। ସମାଜରେ ଜଳିବାକୁ ବାଧ୍ୟ ଥିବା ନାରୀ, ମୋ କହିବା କଥା ସମାଜରେ କଣ ନାରୀ ହିଁ କେବଳ ଜଳିବ ସବୁବେଳେ, ହେଲେ ତୁମେ ପୁରୁଷ ମାନେ ବା ଯୋଉମାନେ ସମାଜ ତାକୁ ଆଜି ଏତେ କଷ୍ଟ ଦଉଛନ୍ତି, ସେମାନେ ତାର ଏତିକି ମନେ ରଖିବା ଦରକାର ଯେ ନାରୀ ହଉଛି ମାତୃଶକ୍ତି, ସେ ହଉଛି ଅଗ୍ନିର ସୁଲିଙ୍ଗ, ଯଦି ତାକୁ ସମ୍ମାନ ନ ଦିଆଯାଏ ସେ ନିଶ୍ଚେ ଦିନେ ଗ୍ରାସ କରିବ। ତୁମର ସମଗ୍ର ଚିନ୍ତା ଚେତନା ମୁଁ ଲେଖିଲି ତା ପର ଧାଡ଼ିରେ, ସେଥିପାଇଁ ଜାଣ ଏଇ ଅଗ୍ନିର ସୁଲିଙ୍ଗ, ଜାଣ ଏଇ ଅଗ୍ନିର ସୁଲିଙ୍ଗ ଗ୍ରାସ କରିବ ସମଗ୍ର ଚିନ୍ତା ଚେତନାକୁ, ଚେତନ ଅବଚେତନ ଜଡ ଓ ସମଗ୍ର ସତ୍ତାକୁ, ସେତେବେଳେ ଆଉ ନଥିବ କିଛି, ସେତେବେଳେ ଆଉ ନଥିବ କିଛି। ନେଡ଼ି ଗୁଡ କହୁଣୀକୁ ବହିଲା ପରେ ତାପରେ ଭଗବାନ କଣ ଆଉ ତିଆରି କରିବ ଆଉ ଏକ ଈଶ୍ୱରୀ? ତାହେଲେ ମୋ ମତରେ ନାରୀ ହଉଛି ଈଶ୍ୱରୀ, ଈଶ୍ୱରର ଆଉ ଏକ ଅବତାର, ଯିଏକି ଜନ୍ମ ଦେଉଛି, ପାଳନ କରୁଛି, ଆଉ ସାରା ସଂସାରରେ ନିଜର ଭଲ ପାଇବାକୁ ଖେଳେଇ ଦେଇଛି। ତେଣୁ ମୁଁ ଏଇ କଥା ମୁଁ ଲେଖିବାକୁ ଇଚ୍ଛା କରିଥିଲି, ନାରୀର ବର୍ତ୍ତମାନ ଅଧୋଗତି କଥାଟା ବି ମୁଁ ଲେଖିଛି ବହୁତ ଗୁଡ଼ିଏ ସୁନ୍ଦର କବିତାରେ। କଥା ମ୍ୟାଡମ, ଆଉ ଆମେ ଦେଖୁ ସାଧାରଣତଃ ଗୋଟେ ଝିଅଟେ ବାହା ହେଲା ପରେ ସିଏ ଶାଶୁ ଶ୍ୱଶୁରଙ୍କ ବା ସ୍ୱାମୀ ଏମାନଙ୍କ ଆକଟରେ ରହେ, ତାର ଏହି ସୃଜନଶୀଳତାର ପରିପ୍ରକାଶ କେବେ ମଧ୍ୟ ହୁଏନି ବା କିଛିକାଂଶରେ ହୁଏ। ଆପଣ ସେମିତି କିଛି ହଁ ହଁ ଆକଟର ସମ୍ମୁଖୀନ ହୋଇଥିଲେ କି, ବା ତାର ସମାଧାନ କିଭଳି ଭାବେ ଆପଣ କଲେ? ହଁ ପ୍ରକୃତରେ ଏଇଟା ଗୋଟେ ନାରୀ ପାଇଁ ବହୁତ ଭଲ ପ୍ରଶ୍ନ ଯେ ମୁଁ କେବେ କୌଣସି ଅସୁବିଧାରେ ପଡ଼ିନି। ଯେମିତି ମୋର ନିତ୍ୟକର୍ମ କରେ ଠିକ ସେହିପରି ମୋର ମୋର ଲେଖାଲେଖି କରିବା ବି ମୋର ଏକ ନିତ୍ୟକର୍ମ, ସେଥିରେ ମୋର କାହାର ଅସୁବିଧା ମୁଁ କେବେ ଫିଲ୍ କରିନି। ମୋତେ ଆହୁରି ମୋର ତ ଶାଶୁ ନାହାନ୍ତି ଆରମ୍ଭରୁ, ଶ୍ୱଶୁର 10 ବର୍ଷ ମୋ ପାଖରେ ଥିଲେ, ତାପରେ ଏକ୍ସପାୟାର କରିଦେଲେ, କିନ୍ତୁ ମୋତେ କେବେ କିଛି ଅସୁବିଧା ହୋଇନି। ଲେଖାଲେଖାରେ ହିଁ କରିବା ଯେ ଗୋଟେ ଗର୍ହିତ ଅପରାଧ ନେଇ ମୁଁ ତ ବାହାରକୁ ଯାଏନି, ଆଉ ଅନ୍ୟର ନିଜର ଫିଲିଙ୍ଗସ ଟା ଲେଖିବା ପାଇଁ ମୋତେ କିଛି ଅସୁବିଧା ହୋଇନି। ବର୍ତ୍ତମାନ ମୁଁ ଦେଖୁଛି ଇଏ ମୋ ବୋଉ ଆସିଲା ପରେ ବି ମୁଁ ଲେଖୁଛି, ମାନେ ନାରୀଟା କେତେ କଷ୍ଟ ମାନେ ରାନ୍ଧିଲା ପରେ ବି, ନିଜ ଘର ଯତ୍ନ ନେଲା ପରେ ବି ତାକୁ ଯଥେଷ୍ଟ ସମୟ ଅଛି। ଯଦି ତାର ସୁନ୍ଦର ମନଟିଏ ଅଛି ତାହେଲେ ସେ ନିଶ୍ଚିତ ଭାବରେ ସେ ସମୟ ଦେଇପାରିବ ନିଜର କବିତା ପାଇଁ କି ନିଜର ଯେକୌଣସି କରିକୁଲାର ବହୁତ ବୋଲି ମୁଁ ପ୍ରେରଣା ଭାବେ। ମ୍ୟାଡମ, ଆଉ ଜଣେ ହଁ ଲେଖେ କହନ୍ତୁ। କବିତା ଯେତେବେଳେ ଲେଖେ ହଁ ମୋର ଜଣେ କବିତା, ଉପଜୀବ ଥିବା ଦରକାର, ହଁ ଆପଣଙ୍କ କବିତାରେ ସେମିତି ଉପଜୀବ କେଉଁ ମାନେ? ହଁ କବିତା ଲେଖିବା ତ ପ୍ରେରଣା ଆପଣ କହିଲି, ଏମାନେ ସମସ୍ତେ ମୋର ଲେଖିବାର ଗୋଟେ ଗୋଟେ ଅଂଶ କହିଲେ, ପ୍ରେରଣା କଥା କହୁଛନ୍ତି ବୋଧେ, ବା ସମସ୍ତେ ମୁଁ କେମିତି ପ୍ରେରିତ ହୋଇଛି ଲେଖିବାକୁ ସେ କଥା କହୁଛନ୍ତି। କୋଉ ମୋ କୋଉ ବାପା କୋଉ ମା ବିଷୟରେ ହଁ ଆପଣଙ୍କ ଲେଖିଲେ ପ୍ରେରଣା କରନ୍ତି, ସମାଜରେ କୋଉ କେବଳ କେମିତି?
ହଁ, ସମାଜର ମୂଳ ବିଷୟ ହେଲା ନାରୀର ଚରିତ୍ର ଉପରେ ମୁଁ ବେଶୀ ଲେଖିବା ଭଲ ପାଏ। ଯେ ଦେଖନ୍ତୁ, ଏବେ ମୋର ମୋ ବୋଉ ଆସିଲା ନା, ତାକୁ ଆଖି ଆଗରେ ଦେଖିଲି ଆଉ ତାକୁ ଧରିକି ମୁଁ ସ୍ୱପ୍ନ ଦେଖିଲି। ତେଣୁ ମୁଁ ଗୋଟେ କବିତାରେ ଲେଖିଲି, ତୁମେ ମୋର ସ୍ୱପ୍ନ ସଞ୍ଚାରିଣୀ, ତୁମେ ମୋର ସ୍ୱପ୍ନ ସଞ୍ଚାରିଣୀ, ମାୟାର ତଟିନୀ, ଗୃହ ଲକ୍ଷ୍ମୀ ତୁମେ, ନୂତନ ରାଗର ରାଗିଣୀ। ହେଲେ ମୁଁ ସେମିତି ହିଁ ଭାବେ, ଗୋଟେ ନାରୀ ସେମିତି ହିଁ ହବା ଦରକାର, ଗୋଟେ ମାୟାର ତଟିନୀ କି ଗୋଟେ ଗୃହ ଲକ୍ଷ୍ମୀ, ସେ ପୁଣି ସ୍ୱପ୍ନ ସଞ୍ଚାରିଣୀ ମୋର, ମାନେ ମୁଁ ଗୋଟେ କବିତା ଲେଖୁଛି, ମୋ ସ୍ୱପ୍ନ ମୋ ଚିନ୍ତାଧାରାରେ ସେ ହିଁ ଅଛି ବୋଲି ମୁଁ ଏଠାରେ ଦର୍ଶାଇବାକୁ ଚାହିଁଛି। ରେ ମୁଁ କିଏ ନା, ମୋ କବିତା ଭିତରେ ଗୋଟେ ନିର୍ମୋହି ପକ୍ଷୀଟିଏ, ମୁଁ ଖାଲି ଭଲ ପାଇବା ଦେଇ ଜାଣିଛି, ପାଣି ଥାଏ ଆଶାୟୀ ନୟନରେ ଅମୃତ କଣିଚାଏ ପାଣି। ଯେ ଅମୃତ କଣିଚାଏ ଯୋଉ ପାଣି ଚାହିଁ ରହିଛି, ତାହା ସମସ୍ତ ପରିବାର ମୋ ମତେ ଘେରି ରହିଥିବା ସମସ୍ତ ମହିଳା ଠାରୁ ପାଇବାକୁ ଚାହେଁ ଏବଂ ଦେବାକୁ ଚାହେଁ। ସେଇଟା ହେଉଛି ମୋର ନିରଞ୍ଜନ। ଆଉ ନାରୀ ସଶକ୍ତିକରଣ ଉପରେ ଆପଣ ତ କବିତା କହିଲେ ମ୍ୟାଡମ, ତଥାପି ଆମେ ଆଉ କିଛି ଧାଡି ଶୁଣିବାକୁ ଚାହୁଁଛୁ ନାରୀ ସଶକ୍ତିକରଣ ଉପରେ। ହଁ, ନାରୀ ସଶକ୍ତିକରଣ ଉପରେ କହିଲେ, ମୁଁ ଆଗରୁ ବି ବହୁତ ଗୁଡ଼ିଏ କବିତା ଲେଖିଥିଲି, ହେଲେ ଲେଖିଛି କିନ୍ତୁ ବର୍ତ୍ତମାନ ମୁଁ ଚେଷ୍ଟା କରୁଛି ନାରୀ ସଶକ୍ତିକରଣ ହେବ ଯେ, କିନ୍ତୁ ନାରୀ ତାର ମନଟାକୁ ସେମିତି କୋମଳ ନିର୍ମଳ ରଖିଲେ ହିଁ, ଗ୍ରହଣ କରିବାର ଗୁଣ ରଖିଲେ ହିଁ ସେ କିଛି ଭଲ ଲେଖିପାରିବ। ହେଲା, ସଶକ୍ତିକରଣ କହିଲା ମାନେ ନାହିଁ ଯେ ଉଶୃଙ୍ଖଳତା ଉଦ୍ଦାମତା, ତାହା ଆମର ନିଜର ଗୁଣ ଗରିମାକୁ ପ୍ରକାଶ କରିବା, ତାହା ନମ୍ର ଭାବରେ ବିନୟ ଭାବରେ କିଛି ପ୍ରକାଶ କରିବା, ତାହା ହେଉଛି ଭଲ ବୋଲି ମୁଁ ଭାବେ। ଯେମିତି ବିଦ୍ୟା ଦଦାତି ବିନୟମ୍ ବୋଲି ଗୋଟେ କଥାଟେ ଅଛି, ତାହା ସମାଜରେ ଆଜି ଧ୍ୱଂସ ହେଇଯିବାକୁ ଯାଉଛି ଧୀରେ ଧୀରେ। ତେଣୁ ମୁଁ ଆଜିର ନାରୀ ସମାଜକୁ ନେଇ ସଶକ୍ତିକରଣ ବହୁତ ପରିମାଣରେ ଚାହୁଁଥିଲେ ମଧ୍ୟ, ମୁଁ ସବୁବେଳେ କହେ ଯେ ନିଜର ଅହଙ୍କାରୀ ମନକୁ ଦୂର କର, ତାପରେ ଯାଇକି ତୁମେ ଆପେ ଆପେ ସଶକ୍ତିକରଣ ହେଇପାରିବ। ଅହଙ୍କାରୀ କଣ, ଯେ ମୁଁ ସେଥିପାଇଁ ନାରୀ ସମାଜକୁ ନିଜେ କହୁଛି ଯେ ମୁଁ କଣ, ଯେ ମୁଁ ଏକ ଅହଙ୍କାରୀ ମନ, ମାନେ ସମସ୍ତ ନାରୀମାନଙ୍କ ଭିତରେ ଯୋଉ ଅହଙ୍କାରୀ ମନଟା ଅଛି ତାକୁ ତ୍ୟାଗ କରିଦିଅ, ନିଜର ଭଲ ଗୁଣର ପରିପ୍ରକାଶ କର, ଆପେ ଆପେ ସବୁବେଳେ ବାଟ ଭେଟିଯିବ। ଭଗବତ ଗୀତାର ଯେମିତି ଯେତିକି ଅଧ୍ୟାୟ ଗୁଡାକ ଭିତରେ ଆମକୁ ଯେଉଁ ଅଧ୍ୟାୟଟି ଭଲ ଲାଗୁଛି, ଆମକୁ ଭକ୍ତିବାଦ ଭଲ ଲାଗୁ କି କର୍ମଯୋଗ ଭଲ ଲାଗୁ, ଯୋଉ ଯୋଗ ଭଲ ଲାଗୁଛି, ସେଥିରୁ ଗୋଟିଏ ଗୁଣ ବା ମଣିଷର ଯେକୌଣସି ଗୋଟିଏ ଗୁଣକୁ ଯଦି ମଣିଷ ଆଦରି ନେବ ଭଲ ଗୁଣକୁ, ତାହେଲେ ଆପେ ଆପେ ତାର ବାକି ଗୁଣ ଯାକ ଆସିଯିବ, ପ୍ରସ୍ଫୁଟିତ ହେବ। ମହିଳା ସବୁବେଳେ ଚାହିଁବା ତାର ନିଜ ଭିତରକୁ ଅନୁସନ୍ଧାନ କରୁ, ଦେଖୁ ଏବଂ ନିଜର ଗୁଣ ଗରିମାକୁ ଲେଖି ରଖୁ। କିଛି ନହେଲେ ଗୋଟେ ନିଜର ଯୋଉ ଦେଖିଥିବା ସ୍ୱପ୍ନଟିକୁ ମଧ୍ୟ ଲେଖିକି ରଖିଲେ ସେ ଗୋଟେ ଭଲ ସାହିତ୍ୟିକ ହୋଇପାରିବ ମହିଳାଟିକୁ। ଆଉ ନିଜର ମନ ବ୍ୟକ୍ତ କରିବା ପାଇଁ ଅହଙ୍କାର ଭାବଟାକୁ ଯଦି ସେ ଦୂର କରିଦେବ, ତେବେ ତାର ବାକି ଯାକ ଭଲ ଭଲ ଗୁଣ ଯାକ ସବୁ ଆପେ ଆପେ ଆସିଯିବ, ସେ ଗ୍ରହଣ କରିବା କ୍ଷମତା ଆସିଯିବ, ତେଣୁ ସେ ଆପେ ଆପେ ଭଲ ହେଇପାରିବ, ସମାଜରେ ପ୍ରତିଷ୍ଠିତ ହେଇପାରିବ, ନାମ କରିପାରିବ। ଆଉ ମା ପାଇଁ ସମସ୍ତ ସନ୍ତାନ ସମାନ, କିନ୍ତୁ ହଁ ତଥାପି ଜଣେ ଗେହ୍ଲା ସନ୍ତାନ ଥାନ୍ତି, ସେମିତି ଆପଣ ହଁ ଲେଖିଥିବା ସବୁଠୁ ଗେହ୍ଲା କବିତା କିଏ, ସେ ବିଷୟରେ କିଛି ସୂଚନା ଦେବେ? ହଁ ମା ପାଇଁ ପୁଅ ବଡ ନିଶ୍ଚିତ ଭାବରେ, ସେଥିପାଇଁ ମୁଁ ଏବେ ତ ବୟସ ହେଇ ଆସିଲାଣି, ପୁଅକୁ ବି ବିବାହ ଦେଲିଣି, ତେଣୁ ବେଳେ ବେଳେ ଭାରି ଏକୁଟିଆ ଲାଗେ, ଲାଗେ ଯେ ମୋ ପୁଅ କଣ ମତେ ଭୁଲିଯିବ କି। ଆଉ ତେଣୁ ମୁଁ ଗୋଟେ କବିତା ଟିକେ ଲେଖିଥିଲି, ତୁ ଯେବେ ଆକାଶକୁ ଚାହିଁବୁ, ତୁ ଯେବେ ଆକାଶକୁ ଚାହିଁବୁ, ଲେଞ୍ଚା ମିଞ୍ଚା ତାରା ମେଳେ ମତେ ହିଁ ଦେଖିବୁ, ମିଞ୍ଚା ମିଞ୍ଚା ତାରା ମେଳେ ମତେ ଖୋଜିବୁ, ନିଶ୍ଚିନ୍ତରେ ଦେଖୁଥିବି ତତେ, ମାନେ ମୁଁ ଭାବୁଛି ତ ମତେ ବୟସ ହେଲାଣି, ମୁଁ କାଲି ସକାଳେ କେତେବେଳେ ମରିଯିବି କଣ ହବ, ହେଲେ ନିଶ୍ଚିନ୍ତରେ ଦେଖୁଥିବି ତତେ, ପୁଅକୁ ତ ଭଲ ପାଉଛି, ଶୀତଳ ଛାୟା ତୋ ଶିରରେ, ମୁଖରେ, ହାତରେ, ପାଦରେ, ଯାହା ଛୁଇଁଯିବ ଜାଣିବୁ, ସେଇ ତୋର ବୋଉ, ସେଇ ତୋର ବୋଉ। ବହୁତ ସୁନ୍ଦର ପ୍ରଶ୍ନ, ମୁଁ ଛାଡ଼ି ନ ପାରେ ରହିପାରୁନି। ଆଉ ନେକ୍ସଟ ପ୍ରଶ୍ନ ମ୍ୟାଡ଼ମ, ସାହିତ୍ୟ ମନସ୍କ ହେବା ଏକ ସଫଳ ଜୀବନର ପରିଚାୟକ କି, ଏଇ ବିଷୟରେ ନିଜର ମତ ରଖନ୍ତୁ। ହଁ ନିଶ୍ଚୟ, ସାହିତ୍ୟ ମନସ୍କ ହେବା ଏକ ସଫଳ ଜୀବନର ପରିଚୟ, ସାହିତ୍ୟ ମନସ୍କ ହେବା ଉଚିତ, କିନ୍ତୁ ସାହିତ୍ୟ ମନସ୍କ ହେବା ପାଇଁ ଗୋଟେ ସେମିତି ସୁନ୍ଦର ମନ, ସାହିତ୍ୟ ମନସ୍କ ମାନେ ଆପଣ କଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ମୋ ଦୃଷ୍ଟିରେ ମହାପୁରୁଷଙ୍କ ଜୀବନୀ ପାଠ, ଅନ୍ୟ ଆମର ଆଗର ଲେଖିଥିବା କବି ବା ଗାଳ୍ପିକ ସେମାନଙ୍କର ଲେଖା ଗୁଡ଼ାକ ମାନେ ସ୍ୱତନ୍ତ୍ର ସମ୍ମାନର ସହ ପାଠ କରିବା ଏବଂ ତାକୁ ଗ୍ରହଣ କରିବା, ଆଉ ଆମର ଭାଷା ସାହିତ୍ୟର ବ୍ୟାକରଣକୁ ବହୁତ ଭଲ ଭାବରେ ପଢିବା ଏବଂ ଅନୁସରଣ କରିବା,
କିଛି ଗୋଟେ ଲେଖିଦେଲେ ଯେ ମୁଁ ସାହିତ୍ୟିକ ହେଇଯିବି, ସେଇ ମନୋବୃତ୍ତିକୁ ତ୍ୟାଗ କରିବା ପ୍ରଥମ କଥା, ଅହଙ୍କାର ତ୍ୟାଗ କରିବା, ଆଉ ସମାଲୋଚନା ଶୁଣିବାର କ୍ଷମତା ରକ୍ଷା କରିବା। ସମାଲୋଚନା ଶୁଣିବାର କ୍ଷମତା ବର୍ତ୍ତମାନ ଗୋଟେ ବିଶେଷ କରି ନାରୀମାନଙ୍କ ଠାରେ ମୁଁ ଦେଖୁନି, କମ ନାରୀମାନେ ସମାଲୋଚନା ଶୁଣିପାରି କହିପାରୁଛନ୍ତି ମୁଁ ଦେଖୁନି, ସେତିକି ହେଲେ ଯାଇକି ସାହିତ୍ୟର ଆହୁରି ଅଗ୍ରଗତି ହେଇପାରିବ, ଯାହା କହୁଛନ୍ତି ଠିକ ହେଇପାରିବ। ୟେସ୍ ମ୍ୟାଡ଼ାମ୍, ଆଉ ଆପଣଙ୍କୁ ଆଜି ପ୍ରାୟ ସମସ୍ତେ ଶୁଣୁଛନ୍ତି, ଆଉ ସେମାନଙ୍କ ଆପଣଙ୍କ ସାଥୀ ଗୃହିଣୀ ସେମାନଙ୍କୁ ସନ୍ଦେଶ ଦେବେ? ହଁ, ସାଥୀ ଗୃହିଣୀ ମାନଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ତାଙ୍କ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। କ'ଣ ସବୁ ସମୟ ତ ତାଙ୍କର ପିଲା ପରିବାର ପାଇଁ ସମସ୍ତ ସମୟ ଦେଉଛନ୍ତି, କିନ୍ତୁ ଗୋଟିଏ ତ ସମୟ, ଗୋଟିଏ ନିଭୃତ ସମୟରେ ସେ ନିଜ ପାଇଁ ଚିନ୍ତା କରନ୍ତୁ। ନିଜ ପାଇଁ ଚିନ୍ତା କଲେ ହିଁ ସେ କିଛି କରିପାରିବେ, ଆଉ ସେ ଭାବନ୍ତୁନି ଯେ ସେଟା ଖାଲି ମୋ ପାଇଁ କରୁଛି, ଯାହା ବି ବାହାରିବ ଯାହା ବି କରିବେ ସେଟା ସମାଜ ପାଇଁ ବହୁତ ସୁନ୍ଦର ବାର୍ତ୍ତା ବହନ କରିବ ନିଶ୍ଚିତ ଭାବରେ। ଆଉ ସେମିତି ନାରୀମାନେ ଗୃହିଣୀ ମାନେ ସେମିତି ହିଁ କରିବା ଦରକାର, ମାନେ ନିଜର ପାଇଁ କିଛି ଗୋଟେ ନିଭୃତ ସମୟରେ ନିଜ ବିଷୟରେ କିଛି ଚିନ୍ତା କରି ସେଇଟା ଯାହା ବି ଆସୁଛି ସେ ତାହା ଲେଖିକି ରଖନ୍ତୁ, ନହେଲେ ଅନ୍ୟକୁ କହନ୍ତୁ ସେ ବି ଲେଖିକି ରଖିବେ, ଆଉ ସେ କଥା ଦିନେ ନା ଦିନେ ଅନ୍ୟମାନଙ୍କ ପାଇଁ ଉଦାହରଣ ହବ, ଗୋଟେ ଗଳ୍ପ ବା କବିତାର ନାୟିକା ବା ନାୟକ କରିପାରିବେ ସେମାନେ, ବହୁତ ଆଉ ସୁନ୍ଦର ଭଲ କଥା ବି କହିଲେ, ଆଉ କବିତାରୁ ଷ୍ଟାର୍ଟ କରିଥିଲେ ଆଉ କବିତାରେ ହିଁ ଶେଷ କରିବା, ଆଉ ଶେଷ ସମୟରେ କିଛି କବିତାର କିଛି ଧାଡ଼ି ଆମେ ଶୁଣିବାକୁ ଚାହୁଁଛୁ। ହଁ। ମୋର କେତେ ଗୁଡ଼ିଏ ବହି ବି ବାହାରିଛି, ଯେମିତି ପ୍ରୀତି ପଲ୍ଲବ, ଶିଲାଶ୍ରୀ ସଞ୍ଚୟନ, ଆଉ ସେ ସପ୍ତଧାରା ଆମର ମାଲକାନଗିରିରୁ ପ୍ରକାଶିତ ସପ୍ତଧାରା, ଏଥିରେ ମୋର ଲେଖା ଗୁଡ଼ିକ ବାହାରିଛି, କାବ୍ୟ ଲୋକ, ସମୟର ଶଙ୍ଖନାଦ, ଆଉ ଏମିତି ସ୍ମୃତିରେ ପିଲାଦିନ, ଏହିପରି ଅନେକ ଗୁଡ଼ିଏ ବହି ବାହାରିଛି। ଆଉ କିନ୍ତୁ ମୁଁ ରେଡିଓ ଷ୍ଟେସନର ଗୋଟେ ଆର୍ଟିଷ୍ଟ, ଜୟପୁର ଆମର ଉମେନ୍ ୱିଙ୍ଗରେ ମୋର ପ୍ରାୟ ଲେଖା ଗୁଡ଼ିକ ବାହାରୁଛି, ଗପ କବିତା ଏଗୁଡ଼ାକ ସବୁ ମୁଁ ପ୍ରକାଶିତ ହେଇଆସୁଛି। ଆଉ ବର୍ତ୍ତମାନ ମୁଁ କହିବାକୁ ଚାହିଁବି, ଆପଣ କହୁଥିଲେ ଗୋଟେ କବିତାରେ ସାରିବା ପାଇଁ, ତେଣୁ ଗୋଟେ ବହିର କବିତା ପଢ଼ିବି ବୋଲି ମୁଁ ମନସ୍ଥ କରିଛି, ମୋର ବାହାରିଥିବା ଲେଖା ଭିତରୁ ଗୋଟିଏ କବିତା, ବିଜୟୀ ବିଶ୍ୱ ବିପ୍ଳବ ଓ ବୀରତ୍ୱର ନାୟକ ସେମାନେ ବିଜୟର ଧ୍ୱଜା ଧରି ଆସିଥିଲେ ଆହୁରି ଆସିବେ, ବିଜୟର ଧ୍ୱଜା ଧରି ଆସିଥିଲେ ଆହୁରି ଆସିବେ, ସେହିପରି ଆସୁଥିବ ସ୍ମୃତି ଛଳ ଛଳ ସେଇ ମାସ ସେଇ ଦିନ, ଛଳ ଛଳ ସ୍ମୃତିରେ ଉଜ୍ଜଳ ସ୍ୱମୂଳରେ ସବୁକିଛି, ଜୀବନର ଗତି ଆଉ ସ୍ଥିତି ଯାହା ପାଇଁ ଝଡ଼ ପରେ ଶାନ୍ତିର ରାଜୁତି, ଶହୀଦର ଲହୁଲୁହ ଶ୍ରମର ସେ ସେଇ ମାସ ସେଇ ଦିନ, ଛଳ ଛଳ ପ୍ରୀତି ଉଜ୍ଜ୍ୱଳ, କେହି କି ପାରିଛି ଆଙ୍କି ତାକୁ କେବେ ତୁଳିରେ କାଳିରେ, କେହି କି ପାରିଛି ଆଙ୍କି ତାକୁ କେବେ ତୁଳିରେ କାଳିରେ, ରଖିଛି କି କେହି ଚିତ୍ରପଟ ସମୁଦ୍ର ବକ୍ଷରେ, ଯା ସୁରରେ କମ୍ପି ଉଠେ ଆକାଶ ମେଦିନୀ, ପ୍ରତିତନୁ ଅତ୍ୟନ୍ତ ଉତ୍କ୍ଷିପ୍ତ ତଥାପି ସେଇ ମାସ ସେଇ ଦିନ, ଛଳ ଛଳ ପ୍ରୀତିରେ ଉଜ୍ଜ୍ୱଳ, ସେ ଯେ ଏକ ଅନୁଭବ, ସେ ଯେ ଏକ ଅନୁଭବ, କାହାର ବା ସ୍ୱପ୍ନର ବିଭବ, ଦୁଃଖ ପରେ ଶିଖର ସକାଳ, ବୀରଗାଥା ବିଜୟ ବିଶ୍ୱର ସେଇ ମାସ ସେଇ ଦିନ, ଛଳ ଛଳ ପ୍ରୀତିରେ ଉଜ୍ଜ୍ୱଳ, ସେଇ ମାସ ସେଇ ଦିନ, ଛଳ ଛଳ ପ୍ରୀତିରେ ଉଜ୍ଜ୍ୱଳ, ସେଟା ହଉଛି ଅଗଷ୍ଟ 15 1947 ଅଗଷ୍ଟ 15 ଆମ ଦେଶ ସ୍ୱାଧୀନ ହୋଇଥିଲା, ଆମେ ବିଜୟ ବିଶ୍ୱ ହୋଇଥିଲେ ବୋଲି ମୁଁ ଭାବୁଛି, ତେଣୁ ମୁଁ ଏଇ କବିତାଟା ଲେଖିଥିଲି, ଆଉ କବିତାଟା ମୋର ଶିଳାଶ୍ରୀ ସଞ୍ଚୟନରେ ପ୍ରକାଶିତ ହୋଇଥିଲା। ବହୁତ ସୁନ୍ଦର କଥା ମ୍ୟାଡ଼ାମ୍, ଶୁଭେଚ୍ଛା ଅଭିନନ୍ଦନ, ଆପଣଙ୍କ ଲେଖା ଆହୁରି ଶାଣିତ ହଉ, ସେ ହିମାଳୟରୁ ଉଚ୍ଚ ହଉ, ସମୁଦ୍ରରୁ ଗଭୀର ହଉ, ଆପଣ ଦୀର୍ଘାୟୁ ହୁଅନ୍ତୁ, ଆପଣଙ୍କ ସଫଳତା ଆପଣଙ୍କ ସହଚରୀ ହଉ, ଆଉ ଏତିକି ଜଗତର ନାଥ ଜଗନ୍ନାଥଙ୍କ ନିକଟ ପ୍ରାର୍ଥନା ରହୁଛି ମ୍ୟାଡ଼ାମ୍, ନମସ୍କାର। ଧନ୍ୟବାଦ ଆଜ୍ଞା, ବହୁତ କିଛି ତ କହିବାକୁ ଇଚ୍ଛା ଥିଲା କିନ୍ତୁ ଏତିକି ଅଳ୍ପ ସମୟରେ ତ ସବୁ କଥା କହିହେବ ନାହିଁ, ତେଣୁ ବୋଧହୁଏ ଲେଖକ ବା ଲେଖିକା ଜଣେ ନିଜକୁ ଅସମ୍ପୂର୍ଣ୍ଣ ଭାବେ, ସେଥିପାଇଁ ସେ କିଛି ଆହୁରି ଲେଖିବାକୁ ଚଲେଇଥାଏ, ତାର ଅବିରାମ ପ୍ରୟାସ ଚଲେଇଥାଏ, ମୁଁ ବି ସେମିତି ପ୍ରୟାସ ଜାରି ରଖିଛି, ଯାହା ବି ହଉ ଚାଲୁ ଜୀବନ। ଧନ୍ୟବାଦ ଆପଣଙ୍କୁ, ନମସ୍କାର।